ନାଗରିକତା ସଂଶୋଧନ ଆଇନ ଉପରେ ଚୀନ କହିଲା ଏହା ଭାରତର ଆଭ୍ୟନ୍ତରୀଣ ମାମଲା। ଏଲଓସିରେ ଯେକୌଣସି ସମୟରେ ସ୍ଥିତି ଖରାପ ହୋଇପାରେ, ପ୍ରସ୍ତୁତ ରହିବାକୁ ହେବ, କହିଲେ ସେନାଧ୍ୟକ୍ଷ। ଏନ୍ଆର୍ସିକୁ ନବୀନଙ୍କ ନାଁ କେବଳ ଭୋଟ ରାଜନୀତି ପାଇଁ ମୁଖ୍ୟମନ୍ତ୍ରୀ ସମର୍ଥନ କରି ନଥିବା କହି ବର୍ଷିଲେ ଖାରବେଳ ସ୍ୱାଇଁ। କୁଲଦୀପ ଯାଦବଙ୍କ ହାଟ୍ରିକ୍, ଦ୍ୱିତୀୟ ହାଟ୍ରିକ୍ ନେବାରେ ପ୍ରଥମ ଭାରତୀୟ। ଖୁସି ଖବର, ସ୍କୁଲରେ ନାମ ଲେଖା ପାଇଁ ଓବିସି ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ବୃଦ୍ଧି କଲେ କେନ୍ଦ୍ର ସରକାର। ରୋହିତ ରାହୁଲଙ୍କ ଧୂଆଁଧାର ଶତକ, ୱେଷ୍ଟଇଣ୍ଡିଜକୁ 388 ରନ୍ର ବିଜୟ ଲକ୍ଷ୍ୟ ଦେଲା ଭାରତ। ନିର୍ବାଚନ ରାଲିରେ ସୀମା ଲଙ୍ଘିଲେ ହେମନ୍ତ ସୋରେନ, ଯୋଗୀ ଆଦିତ୍ୟନାଥଙ୍କ ଉପରେ ଅତ୍ୟନ୍ତ ଆପତ୍ତିଜନକ ଟିପ୍ପଣୀ। 6 ବର୍ଷରେ ପ୍ରଥମ ଗୋଲ୍ଡେନ୍ ଡକ୍ର ଶିକାର ହେଲେ ବିରାଟ କୋହଲି। ୟୁଏନ୍ଏସ୍ସିରେ ବିରୋଧ ପରେ ଚୀନ ଫେରାଇ ନେଲା କାଶ୍ମୀର ଉପରେ ଆଲୋଚନାମୂଳକ ପ୍ରସ୍ତାବ। ବାପା ଜାଭେଦଙ୍କ ଅଳ୍ପ ଜ୍ଞାନ ବଣ୍ଟା ପରେ ସିଏର ବିରୋଧ କଲେ ଫରହାନ, କାର୍ଯ୍ୟାନୁଷ୍ଠାନ ଦାବି କଲେ ବରିଷ୍ଠ ଆଇପିଏସ୍ ଅଧିକାରୀ। ନାଗରିକତା ଆଇନ, ଇମ୍ରାନ ଖାନଙ୍କୁ ଭାରତ କହିଲା ନିଜ ଦେଶ ପାଇଁ କାମ କରନ୍ତୁ। ସଡ଼କ ସୁରକ୍ଷା ଉପରେ ନଜର ରଖିବ ଭୁବନେଶ୍ୱର ଆଇଆଇଟି। ନିର୍ଭୟା ଦୋଷୀକୁ ଏବର୍ଷ ଫାଶୀ ନାହିଁ, ନିଷ୍ପତ୍ତି ଶୁଣି କୋର୍ଟରେ କାନ୍ଦିଲେ ମା। ଆସନ୍ତା 25 ତାରିଖ ରାତି ସାରା ଖୋଲା ରହିବ ଶ୍ରୀମନ୍ଦିର, 26ରେ ସୂର୍ଯ୍ୟପରାଗ ନୀତିକାନ୍ତ। ଆଜି 23ଟି ଭାଷା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। ନାଗରିକତା ସଂଶୋଧନ ଆଇନ କାର୍ଯ୍ୟକାରୀ ହେବା ପରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ହିଂସାତ୍ମକ ଆନ୍ଦୋଳନର ଚାଲିଥିବାରୁ ବିଜେପି ଏବେ ଲୋକଙ୍କୁ ସଚେତନ କରାଇବାକୁ କୋଚିଂ କ୍ଲାସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ମୃତ୍ୟୁଦଣ୍ଡାଦେଶକୁ ପାକିସ୍ତାନ ସେନା ନିନ୍ଦା କରିଛି। ବିବାଦୀୟ ନାଗରିକତା ସଂଶୋଧନ ଆଇନର କାର୍ଯ୍ୟକାରିତା ଉପରେ ଏବେ ରୋକ୍ ଲଗାଇବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। 2019ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷିତ ହୋଇଛି। ଗଳ୍ପ ସଂକଳନ ଭାସ୍ୱତୀ ପାଇଁ ଏହି ପୁରସ୍କାର ପାଇବେ ବିଶିଷ୍ଟ ଓଡ଼ିଆ ଗାଳ୍ପିକ ଡକ୍ଟର ତରୁଣକାନ୍ତି ମିଶ୍ର। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି କାଲି ଦିଲ୍ଲୀରେ 144 ଧାରା ଜାରି ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ବିଜେପି ସରକାର ବିରୁଦ୍ଧରେ ସମାଲୋଚନା ଜାରି ରଖିଛନ୍ତି। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଅନ୍ୟତମ ଦୋଷୀ ଅକ୍ଷୟ ଠାକୁରର ରିଭ୍ୟୁ ପିଟିସନକୁ ସୁପ୍ରିମକୋର୍ଟ ଆଜି ଖାରଜ କରିଦେଇଛନ୍ତି। ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ହେବା ପରଠାରୁ ଦୀର୍ଘ 135 ଦିନ ପରେ ପ୍ରଥମ ଥର ପାଇଁ ଶ୍ରୀନଗରର ଐତିହାସିକ ଜାମିଆ ମସଜିଦରେ ବୁଧବାର ପ୍ରାର୍ଥନା ହୋଇଛି। ପାକିସ୍ତାନ ସୀମାକୁ ଲାଗିଥିବା ଲାଇନ୍ ଅଫ୍ କଣ୍ଟ୍ରୋଲ ଅର୍ଥାତ୍ ନିୟନ୍ତ୍ରଣ ରେଖାରେ କୌଣସି ବି ସମୟରେ ସ୍ଥିତି ବିଗିଡ଼ିପାରେ, ତେଣୁ ପ୍ରତ୍ୟେକ ପରିସ୍ଥିତିରେ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ବୁଧବାର ସେନା ପ୍ରମୁଖ ବିପିନ ରାୱତ ସୂଚନା ଦେଇଛନ୍ତି।